नमस्कार। नुआ सकाळरे सबु चासी भाई भौणी मानंकु अन्नदातार एक नूतन अध्यायको स्वागत। चासी भाई, मकाकु शस्य जातीय फसल मानंकर राणी बोली कुहाजाए। अल्प समय भितरे एहा अमल होइथाय एवं अल्प जल बि आवश्यक करे। तेणु आपण मानंक मध्यरु जेउ माने मका चाष करुछंती सेथिरु आदाय अधिका पाइबाकु हेले उन्नत ज्ञान कौशल, उन्नत बिहन ओ लगाइबा प्रणाली विषयरे जानिबा दरकार। नचेत लाभ पाइबा बदलरे क्षति सहिबाकु पडिबो। ଏହି ଖରିଫ ମକା ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ କଲେ ଅଧିକ ଅମଳ ପାଇପାରିବେ ସେ ବିଷୟରେ ଯାଜପୁର ଜିଲ୍ଲାର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା। ମକା ଆପଣଙ୍କର ତିନିଟି ସିଜନ୍ରେ ହୋଇଥାଏ, ଯେମିତିକି ଆପଣଙ୍କର ଆପଣଙ୍କର ଅଗଷ୍ଟ ସେପ୍ଟେମ୍ବରରେ ଆପଣ ଲଗାଇ ପାରିବେ। ଏହା ଛଡ଼ା ଆପଣଙ୍କର ଶୀତଦିନେ ଯେଉଁ ଅଛି ଅକ୍ଟୋବର ନଭେମ୍ବରରେ ଲଗାଇ ପାରିବେ, ତା'ପରେ ଆପଣଙ୍କର ଜାନୁଆରୀ ଫେବୃଆରୀ ମଧ୍ୟ ଲଗାଇ ପାରିବେ। ଏଇ ଯେଉଁ ତିନୋଟି ସିଜନ୍ ରହିଛି, ତିନୋଟି ଦଫା, ଯେଉଁଟାକି ଖରିଫ ସିଜନ୍ କୁହାଗଲା ଆପଣଙ୍କର ଜୁଲାଇ ଅଗଷ୍ଟ ଅଗଷ୍ଟ ସେପ୍ଟେମ୍ବର, ଆଉ ଯେଉଁ ଆପଣଙ୍କର ଅଛି ରବି ସିଜନ୍ଟା ଯେଉଁଟା ସେଇଟା ହେଉଛି ଆପଣଙ୍କର ଅକ୍ଟୋବର ନଭେମ୍ବର, ଏବଂ ଖରାଦିନିଆ ବା ସମର ସିଜନ୍ ଲଗାଉଛନ୍ତି ସେଇଟା ଆପଣଙ୍କର ଫେବୃଆରୀ ମାର୍ଚ୍ଚରେ ନିହାତି ଭାବେ ଲଗାଇବା କଥା। ଧାନ ହେଉଛି ଫାର୍ଷ୍ଟ ହେଉଛି ଆମର ଅର୍ଥକାରୀ ଫସଲ, ତା'ପରେ ହେଉଛି ଆମର ଗହମ। ଧାନ ଆଉ ଗହମ ପରେ ତା'ର ଥାର୍ଡ ଅର୍ଥକାରୀ ଫସଲ ଭାବରେ ଆମେ ମକାକୁ ନିହାତି ଭାବେ ନେଇଥାଉ, କାରଣ ମକାର ଉପାଦାୟତା ମାର୍କେଟରେ ବହୁତ ପରିମାଣରେ ରହିଅଛି। ଦେଖିବେ କି ମକା ଗଛ ଯେଉଁ ରହୁଛି ତାକୁ ଆମେ ଗାଈର ଖାଇବା ପାଇଁ ବା ଯେଉଁଟା କହୁଛୁ ଫଡର କ୍ରପ ହିସାବରେ ତାକୁ ଆମେ ୟୁଜ୍ କରିଥାଉ। ଏହା ଛଡ଼ା ମକାରୁ ଯେଉଁ ଫାଇବର ବାହାରେ ତାକୁ ଆମେ ପେପର ଇଣ୍ଡଷ୍ଟ୍ରିରେ ମଧ୍ୟ ପେପର ତିଆରି କରିବା ପାଇଁ ୟୁଜ୍ କରିଥାଉ। ତା ଛଡ଼ା ମକାର ଯେଉଁ ରହୁଛି ସିଡ୍ ଯେଉଁ ରହୁଛି ସେ ତାକୁ ମଧ୍ୟ ଶୁଖାଇକି ଆମେ ବିଭିନ୍ନ ପ୍ରକାର ଡିହାଇଡ୍ରେଟେଡ୍ ପ୍ରଡକ୍ଟ ଯେମିତିକି ଆପଣଙ୍କର ସୁପ୍ ମଧ୍ୟ ଆମେ ଆଜିକାଲି ତିଆରି ମିଳିଲାଣି, ଗୋଟେ ସୁଇଟକର୍ଣ୍ଣ ସୁପ୍ ଯେଉଁ ମାର୍କେଟରେ ବହୁତ ପରିମାଣରେ ଆଦୃତା ଲାଭ କରିଛି। ତ ଏହିସବୁ ମକାର ବହୁତ ସାରା ଚାହିଦା ରହିଅଛି, ଏବଂ ମକା ହେଉଛି ପ୍ରୋଟିନ୍ରେ ଭରପୁର ଏବଂ ଏଥିରେ ଭିଟାମିନ୍ ଏ ବି ସି ଏହିସବୁ ଜିନିଷ ବହୁଳ ପରିମାଣରେ ରହିଅଛି। ତ ଏହିସବୁ ଉପାଦେୟତାକୁ ଲକ୍ଷ୍ୟ କରିକି ଚାଷୀମାନଙ୍କୁ ଗୋଟେ ପରାମର୍ଶ ଦେବାକୁ ଚାହିଁବି କି ଏଇ ଯେଉଁ ଟାଇମ୍ଟା ରହିଛି ଏ ଟାଇମ୍ଟାକୁ ମୋଟେ ଆପଣ ୱେଷ୍ଟ କରନ୍ତୁନି, ଏହାକୁ ଠିକ୍ ଭାବରେ ଉପାର୍ଜନ କରିକି ମକା ଚାଷଟିଏ କରନ୍ତୁ। ତ ମକା ଚାଷ କରିବା ପାଇଁ ଆମର ଯେଉଁ ମୃତ୍ତିକା ରହିଛି, ସାଧାରଣତଃ ଯେହେତୁ ବର୍ଷାଦିନେ ଚାଷ କରୁଛନ୍ତି, ନିଗିଡ଼ା ବାଲିଆ ଦୋରସା ମାଟି ସାଧାରଣତଃ ଦରକାର ହୋଇଥାଏ, ଯେଉଁଥିରେ କି ମାଟିର ଯେଉଁ ଅମ୍ଳତା ରହୁଛି ସେଇଟା ଆପଣଙ୍କର 6-7 ଭିତରେ, ଯେଉଁଟାକି ଆମେ କହୁଛୁ ନ୍ୟୁଟ୍ରାଲ, ସେ ଭିତରେ ରହିବା ନିହାତି ଭାବରେ ଦରକାର। ଏବଂ ତାପମାତ୍ରା ହିସାବରେ ଏଇ ଜଳବାୟୁଟି ଆପଣଙ୍କ ପାଇଁ ହେଉଛି ପ୍ରକୃଷ୍ଟ ସମୟ ମକା ଗଛ ଲଗାଇବାର। ଜଳବାୟୁ ହିସାବରେ ସାଧାରଣତଃ ଆମର 15-20 ଡିଗ୍ରୀ ସେଲସିୟସ୍ ତାପମାତ୍ରା ନିହାତି ଭାବରେ ଦରକାର ହୋଇଥାଏ। କିସମକୁ ଆସିବା, ସାଧାରଣତଃ ଯେହେତୁ ଆପଣ ମକା ଚାଷ କରୁଛନ୍ତି, ଭଲ କିସମଟିଏ ନିହାତି ଭାବରେ ଚୟନ କରିବେ, କାରଣ ଯଦି ଭଲ କିସମ ଆପଣ ଚୟନ କରୁନାହାନ୍ତି ତାହେଲେ ଆପଣ ଉତ୍କୃଷ୍ଟ ମାନର ମକାକୁ ଉତ୍ପାଦନ କରିପାରିବେନି। ଏବଂ ତା'ପରେ ଚାଷୀ ଯେଉଁ ହତାଶ ହୋଇକି ବସୁଛି କି ଆମର ମକା ମୁଁ କରିଥିଲି ମୋର ସେଟା ଇଏ ହେଲା, ତ ନିହାତି ଭାବରେ ଆପଣ ଯେତେବେଳେ ବି କିସମ ସିଲେକ୍ଟ କରୁଛନ୍ତି ବା ଚୁଜ୍ କରୁଛନ୍ତି, ନିହାତି ଭାବରେ ଆମର ଜିଲ୍ଲାରେ ଯେଉଁ ରହିଛି କୃଷି ବିଜ୍ଞାନ କେନ୍ଦ୍ର, 30 କୃଷି ବିଜ୍ଞାନ କେନ୍ଦ୍ର, ତା ସହିତ ଆପଣ ପରାମର୍ଶ ତାଙ୍କର ଯେଉଁ ଆମ ସାଇଣ୍ଟିଷ୍ଟମାନେ ଅଛନ୍ତି ବା ବୈଜ୍ଞାନିକମାନେ ତାଙ୍କଠୁ ନିହାତି ଭାବରେ ପରାମର୍ଶ ନିଅନ୍ତୁ। ନହେଲେ ବ୍ଲକ୍ ଲେବୁଲ୍ରେ ଯେଉଁ ଆମର ଅଛନ୍ତି ଆସିଷ୍ଟାଣ୍ଟ ଏଗ୍ରିକଲଚର ହେଉ ବା ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ହେଉ, ଆଙ୍କଠୁ ମଧ୍ୟ ପରାମର୍ଶ ନେଇକି ନାହିଁ ସବୁବେଳେ ଭେରାଇଟିକୁ ସିଲେକ୍ସନ୍ କରନ୍ତୁ। ତ ଏଇ ଯେଉଁ କେତୋଟି ଭଲ ଭଲ କିସମ ରହିଛି, ଯେମିତିକି ଆପଣଙ୍କର ନିତ୍ୟଶ୍ରୀ, ନବଶ୍ରୀ, ନବୀନ, ଏହିସବୁ କିସମ ଗୁଡ଼ିକ ରହିଅଛି। ଆସିବା ଆମର ଜମି ପ୍ରସ୍ତୁତିକୁ, ସାଧାରଣତଃ ଯେହେତୁ ମକା ଚାଷ କରୁଛନ୍ତି, ମକା ଚାଷ ପାଇଁ ଜମିଟି ନିହାତି ଭାବରେ ଭଲସେ ମୋଡ଼ ଚାଷ ଯେଉଁଟା ସେଇଟା ଭଲ ଭାବରେ ଗଭୀର ହଳ ହେବା ଦରକାର। ତ ସେଥିପାଇଁ ଜମିକୁ 4-5 ଥର ଓଡ଼ ଚାଷ କରନ୍ତୁ, ଏବଂ ଶେଷ ଓଡ଼ ଚାଷ ସମୟରେ ଆମର ଯେଉଁ ସଢ଼ା ଗୋବର ଖତ ରହିଛି ତାକୁ ହେକ୍ଟର ପିଛା ଆପଣ 8-10 ଟନ୍ ସଢ଼ା ଗୋବର ଖତକୁ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ। ଏବଂ ମାଟିକୁ ସବୁବେଳେ ଗୁଣ୍ଡ କରିକି ନା ହିଁ କରିବେ, କାରଣ ମାଟି ଯଦି ଆପଣଙ୍କର ଟିକେ ଖଦଡ଼ିଆ ହୋଇକି ରହିଲା ତାହେଲେ ଚାଷ ଆପଣଙ୍କର ଭଲ ହେବନି ଏବଂ ଗଛର ଅଭିବୃଦ୍ଧି ମଧ୍ୟ ଘଟିବ ନାହିଁ। ଏବଂ ଏକର ଏବଂ ହେକ୍ଟର ପିଛା ଆପଣ ଆପ୍ଲାଏ କରିବେ, ଆମର ଯେଉଁ କ୍ଲୋରୋପାଇରିଫସ୍ ଗୁଣ୍ଡ ରହିଛି ତାକୁ 10-15 କେଜି ହେକ୍ଟର ପିଛା ଆପ୍ଲାଏ ନିହାତି ଭାବରେ କରନ୍ତୁ। ଆସିବା ସାଧାରଣତଃ ଆମର ଯେହେତୁ ଆପଣ ହେକ୍ଟର ପିଛା ଚାଷ କରୁଛନ୍ତି, ଆମର 20-30 କେଜି ମଞ୍ଜି ନିହାତି ଭାବରେ ଆବଶ୍ୟକ ହୋଇଥାଏ। ମଞ୍ଜିକୁ ଆମେ ବୁଣିବା ପୂର୍ବରୁ ନିହାତି ଭାବରେ ମଞ୍ଜି ବିଶୋଧନ କରିଦେବା। ମଞ୍ଜି ବିଶୋଧନ କରିବା ପାଇଁ ଆମେ 2 କେଜି ମଞ୍ଜି ପିଛା 2 ଗ୍ରାମ କ୍ୟାପ୍ଟାନ୍ ଗୁଣ୍ଡ ହେଉ ବା ଥିରାମ ଗୁଣ୍ଡ ହେଉ, ସେଥିରେ ଆମେ ତାକୁ ଟ୍ରିଟମେଣ୍ଟ କରିକି ବା ବିଶୋଧନ କରିକି ନିହାତି ଭାବରେ ଲଗାଇବା। ଆପଣ ଯେଉଁ ମକା ଯେଉଁ ବିଶୋଧିତ ମଞ୍ଜି ଯେଉଁ କରିଛନ୍ତି ତାକୁ ସାଧାରଣତଃ ଆପଣ ଲଗାଇବେ, ଗଛକୁ ଗଛ ଡିଷ୍ଟାନ୍ସ ରହିବା ଦରକାର ଆପଣଙ୍କର 30 ସେଣ୍ଟିମିଟର, ଏବଂ ଯେଉଁ ଧାଡ଼ିକି ଧାଡ଼ି ଡିଷ୍ଟାନ୍ସ ବା ଦୂରତା ରହୁଛି ସେଇଟା ଆପଣ 60 ସେଣ୍ଟିମିଟର ରହିବା ଦରକାର। ତ ଏଇ ଯେଉଁ ଆପଣ ସ୍ପେସିଂ ଦେଉଛନ୍ତି ମକା ଗଛଟି ହେବାକୁ ଆପଣଙ୍କର ମେନ୍ଲି 4 ମାସ ପର୍ଯ୍ୟନ୍ତ ଟାଇମ୍ ଯେହେତୁ ଲାଗିଯାଉଛି, ଆମେ ସେଇ 4 ମାସ ଟାଇମ୍ଟାକୁ କିପରି ଭାବରେ ବିନିଯୋଗ କରିବା, କେମିତି କରିବା ନା ଆମର ଯେଉଁ ଅନ୍ତଃ ଫସଲ ଯେତିକି ରହିଛି ସେଇ ଅନ୍ତଃ ଫସଲକୁ ତା ଭିତରେ କରିଦେବା, ଯାହାଦ୍ୱାରା କି ଆମେ ଗୋଟେ ଜାଗାରୁ ମକା ସହ ଆମେ ଅଧିକା ଆହୁରି ମଧ୍ୟ କିଛି ଫସଲ ଉପାର୍ଜନ କରିପାରିବା। ଯେହେତୁ ଆଗକୁ
ଶୀତ ଦିନ ଆସୁଛି ସେଇଠି ଆପଣ ପାଳଙ୍ଗ ଶାଗ ବିଭିନ୍ନ ଶାଗ ଭିତରେ ପାଳଙ୍ଗ ଶାଗ କରିପାରିବେ, ନହେଲେ ଧନିଆ କରିପାରିବେ, କୋଶଳା ମଧ୍ୟ କରିପାରିବେ। ଆଉ ମଧ୍ୟ ଆମର ଯେହେତୁ ବିନ୍ ଆଉ କାଉପି ଯେଉଁ ଝୁଡ଼ଙ୍ଗ ତାହାର ମଧ୍ୟ ଉପାଦେୟତା ରହିଛି, କାରଣ ଏଇଟାକୁ ଆମେ ସବୁଜ ସାର ହିସାବରେ ମଧ୍ୟ ବ୍ୟବହାର କରିଥାଉ। ଯେମିତିକି ଆପଣ ମକା ଲଗାଇ ସାରିଲା ପରେ ସେଇ ଟାଇମ୍ରେ ତା'ର ଯେଉଁ ଖାଲି ଜାଗା ରହୁଛି ସେଇଠି ଆପଣ ଲଗାଇଦେଲେ, ଝୁଡ଼ଙ୍ଗ ଲଗାଇଲେ ବା ବିନ୍ ଲଗାଇଲେ, ତ ଝୁଡ଼ଙ୍ଗ ବିନ୍ ହେବାକୁ ଆପଣଙ୍କର ଦୁଇ ମାସରେ ଆପଣଙ୍କର ଅମଳ ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ତ ଛୁଇଁ ତୋଳି ସାରିଲା ପରେ ଆପଣ ତାକୁ ଆଉ ଥରେ ଆପଣଙ୍କର ପାୱାର ଟିଲର ଦ୍ୱାରା ବୁଲାଇ ଦେବା ଦ୍ୱାରା ସେଇଟା ସବୁଜ ସାର ହିସାବରେ କାମ କରେ। ତ ଆଉ ଥରେ ଆପଣଙ୍କୁ ଯେଉଁ ଏସବୁ ଯେଉଁ ଖତ ସାର କୁହାଗଲା ତା'ପରେ ସେଇଟା ଆପ୍ଲାଏ ପରେ ବି ଏଇଟା ଆପଣଙ୍କର ଭଲ ସବୁଜ ସାର ହିସାବରେ କାମ କରେ, ଯାହାଦ୍ୱାରା କି ଗଛର ମଧ୍ୟ ଅଭିବୃଦ୍ଧି ଘଟିଥାଏ। ଯେହେତୁ ହେକ୍ଟର ପିଛା ଚାଷ କରୁଛନ୍ତି, ସାଧାରଣତଃ ଆମର ଯବକ୍ଷାରା ଧାନ ସାର 150 kg, ଫସ୍ଫରସ 70 kg ଏବଂ ପଟାସ 70 kg ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଏଇ ଯେଉଁ ଆପଣଙ୍କର 70 kg ଫସ୍ଫରସ 70 kg ପଟାସ କୁହାଗଲା ତାକୁ ଆପଣ ଫାର୍ଷ୍ଟ ଲଗାଇଲା ଟାଇମ୍ରେ ଦେଇଦେବେ। ଆଉ ଯେଉଁ 150 kg ଯବକ୍ଷାରା ଧାନ ତାକୁ ଆମେ 5ଟି ଦଫାରେ ଦେଇଥାଉ। 5ଟି ଦଫା କ'ଣ ନା, ଆପଣ ଲଗାଇବା ଟାଇମ୍ରେ ଦେଲେ ଫାର୍ଷ୍ଟ 45 kg ଯବକ୍ଷାରା ଧାନ, ତା'ପରେ ଦେଖିବେ କି ଯେତେବେଳେ ଗଛଟି ଆପଣଙ୍କର ଚାରିପତ୍ର ବିଶିଷ୍ଟ ହୋଇଯିବ, ଯେହେତୁ ଆପଣ ରିଜ୍ ଫର ମେଥଡ଼ରେ ଲଗାଉଛନ୍ତି ତ ସେଥିପାଇଁ ଯେତେବେଳେ ଚାରିପତ୍ର ବିଶିଷ୍ଟ ଗଛ ଆପଣଙ୍କର ହୋଇଯିବ ସେଇ ଟାଇମ୍ରେ ଆଉ 45 kg ଯବକ୍ଷାରା ଧାନ, ତା'ପରେ ଯେତେବେଳେ ଗଛଟି ଆପଣଙ୍କର 8ପତ୍ର ବିଶିଷ୍ଟ ହୋଇଥିବ ସେଇ ଟାଇମ୍ରେ ଆପଣଙ୍କର 30 kg ଯବକ୍ଷାରା ଧାନ, ତା'ପରେ ଟ୍ୟାସେଲିଂ ଗୋଟେ ଅଛି ଯେଉଁଟାକି ଦେଖିବେ କି ଆପଣଙ୍କର ଯେତେବେଳେ ମକା ବାହାରିବା ଷ୍ଟେଜ୍ ଯେତେବେଳେ ହୋଇଥାଏ ବା କଷି ଟିକେ ଟିକେ ହୋଇଥାଏ ଦେଖିବେ, ସେଇ ଟାଇମ୍ରେ ଆପଣ ଆପ୍ଲାଏ କରିବେ 20 kg ଯବକ୍ଷାରା ଧାନ। ତା'ପରେ ଆପଣଙ୍କର ହେଉଛି ଗ୍ରେନ୍ ଫିଲିଂ ଷ୍ଟେଜ୍, ଦେଖିବେ କି ମୂଳରୁ ପୁରା ତା'ର ଲାଷ୍ଟ ପର୍ଯ୍ୟନ୍ତ ମକା ଯେତେବେଳେ ପୁରା ସମ୍ପୂର୍ଣ୍ଣ ହୋଇଯାଇଥିବ ବା ଯେତେବେଳେ ପୁରା ତା'ର ଫିଲ୍ ହୋଇଯାଇଥିବ ସେଇ ଟାଇମ୍ରେ ଆପଣ ଆଉ ଯେଉଁ 10 kg ଯବକ୍ଷାରା ଧାନ ରହିଲା ତାକୁ ସମ୍ପୂର୍ଣ୍ଣ ଭାବରେ ଆପ୍ଲାଏ କରିଦିଅନ୍ତୁ। ତ ଏଇ 5ଟି ଦଫାରେ ଚାଷୀମାନେ ନିହାତି ଭାବରେ ଧ୍ୟାନ ଦେଇକି ନାହିଁ ଦେଖିବେ ଗଛଟି କେଉଁ ଷ୍ଟେଜ୍ରେ ଅଛି, ସେଇ ଷ୍ଟେଜ୍ରେ ଏସବୁ ଯେଉଁ ଆପଣଙ୍କୁ କୁହାଗଲା ୟୁରିଆ ସାର ତାକୁ ନିହାତି ଭାବରେ ଆପ୍ଲାଏ କରନ୍ତୁ। ତା'ପରେ ଆଉ ଗୋଟେ ଆମର ମକାରେ ସାଧାରଣତଃ ଅନୁସାର ହିସାବରେ ଜିଙ୍କର ଡେଫିସିଏନ୍ସି ବହୁତ ଭାବରେ ପରିଲକ୍ଷିତ ହୋଇଥାଏ, ସେଥିପାଇଁ ଆପଣ ଯେତେବେଳେ ଓଡ଼ ଚାଷ କରୁଛନ୍ତି ସେଇ ଟାଇମ୍ରେ 25 kg ଆପଣଙ୍କର ଜିଙ୍କ ସଲଫେଟ୍ ଗୁଣ୍ଡ ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଯଦି ବି କରିନାହାନ୍ତି ତାହେଲେ ଯଦି ଦେଖିବେ କି ଆପଣଙ୍କର ପତ୍ରଟି ମୋଚା ହୋଇଯାଉଛି ତ ସେଇ ଟାଇମ୍ରେ ଆପଣ ଜିଙ୍କ ସଲଫେଟ୍ 2 ଗ୍ରାମ ଗୋଟେ ଲିଟର ପାଣି ମିଶାଇକି ମଧ୍ୟ ତାକୁ ସ୍ପ୍ରେ କରିପାରିବେ। ତା'ପରେ ଆସିବା ଆମର ୱିଡିଂ ବା ଯେଉଁଟା ଆମର ରହିଛି ଘାସ ପରିଚାଳନା, ସାଧାରଣତଃ ଯେହେତୁ ଆପଣ ରିଜ୍ ଫର ମେଥଡ଼ରେ କରୁଛନ୍ତି ବା ବର୍ଷା ଦିନେ ଯେହେତୁ କରୁଛନ୍ତି ତ ଘାସ ହେବା ଏକ ମୁଖ୍ୟ ସମସ୍ୟା। ତ ଆପଣ ଯେଉଁ କୁହାଗଲା 5ଟି ଦଫାରେ ଯେଉଁ ଦେବେ ୟୁରିଆ ସାର ତ ସେହି ସବୁ ଷ୍ଟେଜ୍ରେ ଯେଉଁ ରହିଛି ସେହି ଷ୍ଟେଜ୍ରେ ଆପଣ 2ରୁ 3 ଥର ନିହାତି ଭାବରେ କୋଡ଼ା ଖସା ନିହାତି ଭାବରେ କରନ୍ତୁ। ତା'ପରେ ଯେଉଁ ଆପଣଙ୍କୁ 5ଟି ଦଫାରେ ଯେଉଁ କୁହାଗଲା ୟୁରିଆ ସାର ତାକୁ ଦେଇକି ନାହିଁ ଆଉ ଥରେ ଟିକେ ତାକୁ ଖୁସା କରିବେ ବା ହୁଡ଼ା ଟିକି ଦେବେ। ତା'ପରେ ଆସିବା ଆମର ଜଳସେଚନକୁ, ଯେହେତୁ ବର୍ଷାଦିନିଆ ଚାଷ କରୁଛନ୍ତି ଜଳସେଚନ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେବା ଦରକାର ନାହିଁ, କିନ୍ତୁ ତଥାପି ମାଟିର ବତରକୁ ଦେଖିକି ଆମେ 7 ଦିନ ବ୍ୟବଧାନ ନିହାତି ଭାବରେ ଜଳସେଚନ କରିଦେବା। ଦର୍ଶକ ବନ୍ଧୁ, ଆମେ ଦେଖିବାକୁ ପାଉ ଚାଷୀ ଭାଇମାନେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥାନ୍ତି, କିଏ ମାଟିରେ ମଡ଼ାଇ ତ ଆଉ କିଏ ପଲ୍ଲି ଗ୍ରୀନ୍ ହାଉସ୍ରେ ପନିପରିବା ଚାଷ କରି ଭଲ ଅମଳ ପାଇଥାନ୍ତି। କିନ୍ତୁ ଆଜିକାଲି ଯୁଗରେ ଚାଷୀ ଭାଇମାନେ ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ ବିନା ମାଟିରେ ପନିପରିବା ଚାଷ କରନ୍ତି। ଏ ପଦ୍ଧତିଟି ହେଲା ହାଇଡ୍ରୋପୋନିକ୍ ପଦ୍ଧତି। ଏହି ପଦ୍ଧତିଟି ବିନା ମାଟି, କମ୍ ରାସାୟନିକ ଏବଂ କମ୍ ଜାଗାରେ ଏ ଚାଷ କରାଯାଇପାରିବ। ତେବେ ଆଜି ଆସନ୍ତୁ ଜାଣିବା ଏହି ହାଇଡ୍ରୋପୋନିକ୍ ପଦ୍ଧତିଟି କ'ଣ ଏବଂ ଏହି ପଦ୍ଧତି ଦ୍ୱାରା କିପରି ପନିପରିବା ଚାଷ କରାଯାଇପାରିବ। ଆମେ ସାଧାରଣତଃ ପନିପରିବା ଶାଗ ବା ଫୁଲ ଜାତୀୟ ସବୁ ଆମେ ମାଟିରେ ଚାଷ କରୁଛୁ ଏବଂ ସେଥିରେ ଜଳସେଚନ ଦିଆଇ ଏବଂ ଅନ୍ୟ ଅନ୍ୟ ସାର ଦେଇ କରୁ। କିନ୍ତୁ ସାଧାରଣତଃ ବର୍ତ୍ତମାନ ଆମର ଯେଉଁ ଆର୍ଥିକ ଦୃଷ୍ଟିରୁ ବା ଅମଳ ଦୃଷ୍ଟିରୁ ଯାହାକି ଆମେ ମେଣ୍ଟେଇ ପାରୁଛୁ, କିନ୍ତୁ ବର୍ତ୍ତମାନ ଏବେ ପୋଜିସନ୍ ଆସିଛି ମାଟିର ସ୍ଥାନ ତଥା ଚାଷ ଜମି ଗୁଡ଼ିକ କମି ଆସିଲାଣି ଏବଂ ଏପରିକି ଅନ୍ୟାନ୍ୟ ବିଲ୍ଡିଂ ସବୁ ହେଲାଣି ଯାହାଦ୍ୱାରା କି ଚାଷର ଚାହିଦା କମିଯାଉଛି। ଏହି ପରିପ୍ରେକ୍ଷୀରେ ଏକ ନୂତନ ଚାଷ ଯେଉଁଟାକି ଆପଣମାନେ ଜାଣିଥିବେ କି ଜାଣିନଥିବେ, ଯାହାକି ବର୍ତ୍ତମାନ ଚାଷୀମାନଙ୍କୁ ପ୍ରଭାବିତ ହେଉଛି, ଯାହାକି ପାଣିରେ ଆପଣଙ୍କର ପନିପରିବା ଶାଗ ବା ଫୁଲ ଚାଷ କରିବି ସେମାନେ ଟିକେ ଯେଉଁ ଚାଷ କରୁଛନ୍ତି ତା'ଠାରୁ ଅଧିକ ଲାଭବାନ ପାଇପାରିବେ। ଏହି ଚାଷକୁ ଆମେ କହୁ ଇଂଲିଶରେ କହୁ ହାଇଡ୍ରୋପୋନିକ୍ ଚାଷ, ଯାହାକି ହାଇଡ୍ରୋପୋନିକ୍ ଚାଷରେ କେବଳ ପାଣି ମାଧ୍ୟମରେ ଆମେ ପନିପରିବା ଶାଗ ବା ଫୁଲ ଜାତୀୟ
ଚାଷ କରିପାରିବା, ଏପରିକି ଆପଣଙ୍କର ଘର ଛାତ ଉପରେ, ଘର ଅଗଣାରେ ବା ଯେଉଁ ଖୋଲା ସ୍ଥାନ ଅଛି ଛାଇ ପଡ଼ିବା ଜାଗାରେ, ଏହିସବୁ ସ୍ଥାନରେ ଆମେ ଆଦାୟ କରି ମାଟିରେ ଯେଉଁ ଚାଷ କରୁଛନ୍ତି ତାଠୁ ଆମେ ଅଧିକା ଲାଭବାନ। ଏହି ପ୍ରକ୍ରିୟା ମୁଁ କହିବି, ଯେଉଁ ମାଟିରେ ଯେଉଁ ଚାଷ ହେଉଛି ସେହି ଚାଷରେ ଯେତିକି ଜଳ ଯୋଗାଣ ହେଉଛି ତା'ର 1/20 ଜଳ, ତାର୍ଥ 20 ଭାଗରୁ ଭାଗ୍ୟ ଜଳରେ ଆମେ ସେତିକି ଆଦାୟ କରିପାରିବା। ଦ୍ୱିତୀୟରେ ଆପଣଙ୍କର ଯେତିକି ଜାଗା ଦରକାର ହେଉଛି ପନିପରିବା ଏଇ ଯେଉଁ ଚାଷ କରିବା ପାଇଁ, ତା'ର ଆପଣଙ୍କର 20 ଭାଗରୁ ଭାଗ୍ୟ ଜାଗାରେ ସେଇ ସେତିକି ଆମଦାନୀ କରିପାରିବା। ତୃତୀୟରେ ଆପଣଙ୍କର ମାଟିଜନିତ ଯେଉଁ ରୋଗ ଗୁଡ଼ିକ ଲାଗୁଛି, ଯାହାଦ୍ୱାରା କି ଆପଣ ରାସାୟନିକ ସାର ବା ରାସାୟନିକ ଖତ ବା ପେଷ୍ଟିସାଇଡ଼୍ସ ଦେଇ ଆମେ ଯେଉଁ ଦୂଷିତ ଯେଉଁଟାକ ପନିପରିବା ଗୁଡ଼ିକ ଦୂଷିତ ହେଉଛି, ଏବଂ ତା'ର କିପିଂ କ୍ୱାଲିଟି ଯାହାର ଆଉ ପ୍ରୋଟିନ୍ କ୍ୱାଲିଟି ଯେଉଁ କମିଯାଉଛି, ଏଇ ଜଳ ମାଧ୍ୟମରେ ବା ହାଇଡ୍ରୋପୋନିକ୍ ମାଧ୍ୟମରେ ଚାଷ କଲେ ତା'ର 50% ମାନେ କମିଯାଏ, ଯେଉଁଟାକି ରୋଗାକ୍ରାନ୍ତ ହୁଏ, ଏବଂ 14% 50% ବଢ଼ିଯାଏ, ଯାହାକି ଆମ ପାଇଁ ଯେଉଁଟାକି ଉପଯୋଗୀ, ଯାହାଦ୍ୱାରା କି ହାଇଡ୍ରୋପୋନିକ୍ ବର୍ତ୍ତମାନ ପରିସ୍ଥିତିରେ ଚାଷୀମାନେ ନିହାତି କରିବା ଦରକାର। ଏଠାରେ ଚାଷୀ ଅର୍ଥ ଯେ କେବଳ ଯେଉଁମାନେ ମାଟିରେ କରୁଛନ୍ତି ସେୟା ନୁହଁ, ଯେଉଁଟା ଟାଉନ୍ରେ ଅଛି ସେମାନେ ଛାତ ଉପରେ ବି କରିପାରିବେ ଏବଂ ତାଙ୍କର ଘର ଭିତରେ ବି କରିପାରିବେ। ଏପରିକି ଘର ଭିତରେ ବି ଆପଣଙ୍କର ଯେମିତି ଏକ୍ୱାରିୟମ୍ ରଖୁଛନ୍ତି ସେହିପରି ବିଭିନ୍ନ ଫୁଲ ଗଛ ବି ବା ଆପଣଙ୍କର କୋଟନ୍ ଜାତୀୟ ଗଛ ବି ଆପଣଙ୍କର ଏଇ ପାଣି ମାଧ୍ୟମରେ ବି କରିପାରିବେ, ଯାହାକି ଘରର ଅଗଣାଠାରୁ ଘର ଭିତର ବା ଘର ଛାତରେ ବି ଏହିସବୁ ଗୁଡ଼ିକ ଚାଷ କରିବା ଦ୍ୱାରା ଆମେ ଯେଉଁଟାକି ଆମର ଖାଲି ଜାଗାରେ ଯେଉଁ କିଚେନ୍ ଗାର୍ଡ଼େନ୍ ସ୍କିମ୍ ଥିଲା, ବର୍ତ୍ତମାନ ଘର ମଧ୍ୟରେ ଉପରେ ଏଡ଼ାକୁ ଆପଣ ହାଇଡ୍ରୋପୋନିକ୍ ମାଧ୍ୟମରେ ଜଳ ମାଧ୍ୟମରେ ଚାଷ କରିପାରିବେ। ଏହା ହେଲା ମୁଖ୍ୟ ଉଦ୍ଦେଶ୍ୟ ଯାହାଦ୍ୱାରା କି ଆମେ ଚାଷୀମାନେ ଲାଭବାନ ହୋଇପାରିବେ। ଏପରିକି ଆମର ଯେଉଁ ଖର୍ଚ୍ଚାନ୍ତ ଲେବର ଯେଉଁ ପ୍ରୋବ୍ଲେମ୍ ହେଲା, ଲେବର ପ୍ରୋବ୍ଲେମ୍କୁ ଆମକୁ ସୁଧାରିବା ପାଇଁ ଆପଣଙ୍କର 40-50% ଲେବର ବି ଏଠି କମିଯାଉଛି। ଆପଣଙ୍କର ମାଟିରେ ଚାଷ କଲେ ମାଟିରେ ଯେଉଁ ଯେଉଁ ଖତ ସାର ସବୁ ରହିଛି ସେହିପରି କେବଳ ମାଟିର କାମ ହେଲା ଗଛକୁ ଜାବୁଡ଼ିକି ରଖିବା, ଏବଂ ମାଟିରେ ଯେଉଁ ଖତ ସାର ଜୀବାଣୁ ଯେଉଁ ଜୈବିକ ସାର ଗୁଡ଼ିକ ଅଛନ୍ତି ସେହି ସାର ଗୁଡ଼ିକୁ ଆମେ ଯେଉଁ ପାଣି ମାଧ୍ୟମରେ ଗଛ ଲଗାଉଛେ ସେଥିପାଇଁ ଆମେ ସେହି ପାଣି ଦ୍ରବୀଭୂତ ସାର ଖତ ଜୈବିକ ଅଣୁସାର ଗୁଡ଼ିକ ଆମେ ପାଣିରେ ଦେବା, ଯାହାକି ଚେର ସଂଗ୍ରହ କରିବ ଏବଂ ଗଛଟି ସିଧା ରଖିବା ପାଇଁ ତାକୁ ଆମେ ଷ୍ଟେଣ୍ଡ କରିବା, ଯାହାକି ପଥର ମାଧ୍ୟମରେ ବା କତା ମାଧ୍ୟମରେ ବା ମସ୍ ମାଧ୍ୟମରେ ବା କୌଣସି ଆର୍ଟିଫିସିଆଲ ଭାବରେ ଆମେ ଗଛଟାକୁ ସିଧା ରଖିବା। ଏଇ ଯେଉଁ ଗଛକୁ ଯେଉଁ ସିଧାରେ ଆମେ ରଖିବା, ଏଇ ଯେଉଁ ସିଧା ରଖିବା ଦ୍ୱାରା ଚେରଟା ବଢ଼ିଲା ପାଣିରେ ଭାସିବ କେବଳ, ଏବଂ ପାଣିରେ ସେହିପରି ସାର ଦିଆଯିବ। ସାଧାରଣତଃ ପାଣିରେ ଦିଆଯାଏ ଆପଣଙ୍କର ମ୍ୟାଗ୍ନିସିୟମ୍ ନାଇଟ୍ରେଟ୍, ସୋଡ଼ିୟମ୍ ନାଇଟ୍ରେଟ୍, ମ୍ୟାଗ୍ନିସିୟମ୍ ସଲଫେଟ୍, ସୋଡ଼ିୟମ୍ ସଲଫେଟ୍, ଏହିସବୁ ଗୁଡ଼ିକ ସାର ଗୁଡ଼ିକ ପାଣିରେ ଦ୍ରବୀଭୂତ ହୁଏ ଏବଂ ସେହି ପାଣିରେ ଦ୍ରବୀଭୂତ ହୋଇ ସେହି ସାର ସେହି ପାଣିରୁ ଚେର ଗୁଡ଼ିକ ସଂଗ୍ରହ କରିଥାନ୍ତି, ସେଥିରେ ଫୁଲ ଦେଇଥାଏ, ଏପରିକି ଫଳ ଦେଇଥାଏ, ଏପରିକି କୋଟନ୍ ଗଛ ଗୁଡ଼ିକ ବଢ଼ିଥାଏ, ଯାହାକି ଆମେ ବେଡ୍ରୁମ୍ରେ ବି ରଖିପାରିବା, ଘରେ ଯେପରି ଏକ୍ୱାରିୟମ୍ ଆମେ ରଖୁଛେ ସେହିପରି ରଖିପାରିବା। ସାଧାରଣତଃ ଏଠାରେ ଚାଷୀମାନେ ଜାଣନ୍ତି ଆମେ କାଚରେ ମନି ପ୍ଲାଣ୍ଟ କରୁଛେ, ଦ୍ୟାଟ୍ ଇଜ୍ ଅଲସୋ ସେଇଟା ଗୋଟେ ବି ହାଇଡ୍ରୋପୋନିକ୍, ସେଇ ପାଣିରେ ଚେର ଗୁଡ଼ିକ ଭାସିକରି ସେଇ ଗଛଟା ହେଉଛି, କିନ୍ତୁ ପନିପରିବା ହେଉଛି ନାନି ସେ ଜାଣିନଥିଲେ। ବର୍ତ୍ତମାନ ଆମର କେତେକ ଚାଷୀମାନେ ବି ଏହିପରି ହାଇଡ୍ରୋପୋନିକ୍ ବି ଛାତ ଉପରେ କରି କୋବି ଆଦାୟ କଲେଣି, ପନିପରିବା ଲତା ଜାତୀୟ ଲତା ଜାତୀୟ ଗଛ ଯେପରି ଛାତ ଉପରେ ହେବ, ଛାତ ଉପରେ ହେବା ପରେ ସେଗୁଡ଼ିକୁ ଆମେ କ'ଣ କରୁ, ଯେଉଁ ଖରା ଯେଉଁ ହୁଏ ତାକୁ ଆମେ ସେଡ଼ନେଟ୍ ପାରିଦେଇଥାଉ, ଯେଉଁଟାକି ଖରାଟା ଆମକୁ ଠିକ୍ରେ ପଡ଼ି ମାନେ ଅତ୍ୟଧିକ ନ ପଡ଼ିବା ପାଇଁ ଆମେ ସେଡ଼ନେଟ୍ ପାରି ସେଇ ଭିତରେ ଛାତରେ ସେଇ ବିଭିନ୍ନ ପ୍ରକାର ବକ୍ସ କରି ଆମେ ଚାଷ କରିଥାଉ। ଅର୍ଥକାରୀ ଫସଲ ଭିତରେ ନଳିତାର ସ୍ଥାନ ସ୍ୱତନ୍ତ୍ର, ହେଲେ ଗତ କିଛି ବର୍ଷ ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ଯେଉଁପରି ଉନ୍ନତମାନର ଝୋଟ ଆବଶ୍ୟକ ହେଉଛି ସେହିପରି ଝୋଟ ଆମର ଚାଷୀମାନେ ଉତ୍ପାଦନ କରିପାରୁନାହାନ୍ତି, ଫଳରେ ବଜାରରେ ନିର୍ଦ୍ଧାରିତ ମୂଲ୍ୟଠୁ ଯଥେଷ୍ଟ କମ୍ ମୂଲ୍ୟରେ ବିକ୍ରି କରିବାକୁ ପଡ଼ୁଛି। ତେଣୁ ଉନ୍ନତମାନର ତନ୍ତୁ ଉତ୍ପାଦନ କରିବାକୁ ହେଲେ ଫସଲ ପରିଚାଳନାରେ ଗୋଟିଏ ମୁଖ୍ୟ ପର୍ଯ୍ୟାୟ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ତାହା ହେଲା ଅମଳ ପୂର୍ବ ଏବଂ ପରବର୍ତ୍ତୀ ପରିଚାଳନା। ଏ ସମ୍ପର୍କରେ ଆସନ୍ତୁ ଦେଖିବା ଆମର ଏହି ପ୍ରସ୍ତୁତି।
ଓଡ଼ିଶାରେ ତନ୍ତୁଜାତୀୟ ଫସଲ ଭାବରେ ନଳିତା ବା ଝୋଟ ଏବଂ କପା ଚାଷ କରାଯାଏ। ତେବେ ବର୍ଷା ଦିନେ ଆମର ଯେଉଁ ନଳିତା ଚାଷ କରାଯାଉଛି ସେଇଟା ବର୍ତ୍ତମାନ ଅମଳ ହେବା ସମୟ ଆସିଗଲାଣି। ସାଧାରଣତଃ ନଳିତା ଯେଉଁ ଫସଲ ଚାଷ କରାଯାଉଛି ତା'ର ଉପଯୁକ୍ତ ସମୟରେ ଯଦି ଅମଳ କରାଯାଏ ତେବେ ସେଥିରୁ ଉତ୍କୃଷ୍ଟ ମାନର ତନ୍ତୁ ମିଳିଥାଏ। ତେବେ ଆମ ଓଡ଼ିଶାରେ ଯେଉଁ ନଳିତା ଚାଷ କରାଯାଉଛି ସାଧାରଣତଃ ମାର୍ଚ୍ଚ ମାସ 15 ତାରିଖରୁ ଏପ୍ରିଲ ମାସରେ ଲଗାଯାଇଥାଏ। ନଳିତାକୁ ଯେଉଁ ଜମିରେ କରାଯାଇଥାଏ ନଳିତା ଅମଳ ପରେ ପରେ ସେହି ଜମିରେ ସାଧାରଣତଃ ଛୋଟ ଧାନ କିମ୍ବା ଅନ୍ୟାନ୍ୟ ପନିପରିବା ଚାଷ ପରବର୍ତ୍ତୀ ଅବସ୍ଥାରେ ରବି ଋତୁରେ ଚାଷ କରାଯାଏ। ତେଣୁ ନଳିତା ଫସଲରୁ ଅଧିକ ଆୟ ପାଇବା ସହିତ ପରବର୍ତ୍ତୀ ଫସଲରୁ ଅଧିକ ପାଇବା ଫସଲର ଉତ୍ପାଦନ ପାଇବା ସହିତ ଲାଭବାନ ହେବାକୁ ହେଲେ ନଳିତା ଫସଲକୁ ଆମକୁ ଉପଯୁକ୍ତ ସମୟରେ ଅମଳ କରିବାକୁ ପଡ଼ିବ ଏବଂ ଉନ୍ନତ ମାନର ବୈଜ୍ଞାନିକ ପ୍ରଣାଳୀରେ ଯଦି ଆମେ ଅବଲମ୍ବନ କରି ତାକୁ ଅମଳ କରିବା ନିଶ୍ଚିତ ଭାବରେ ଉନ୍ନତ ମାନର ତନ୍ତୁ ପାଇପାରିବା। ତେବେ ସାଧାରଣତଃ ଯେଉଁ ନଳିତା ଆମର ଚାଷ କରାଯାଉଛି ସେଥିରେ ତାକୁ ଅମଳ କରିବାର ପ୍ରକୃଷ୍ଟ ସମୟ ହେଲା ସେଥିରେ ଫୁଲ ଫୁଟି ଯେତେବେଳେ ଛୁଇଁ ଧରିବା ସମୟ ଆସୁଛି ସେଇଟା ହେଉଛି ପ୍ରକୃଷ୍ଟ ସମୟ। ତେବେ ଯେଉଁ ଚାଷୀ ଭାଇମାନେ ନଳିତା ଫସଲ ତରତର ହେଇ ଅମଳ କରିଦେଉଛନ୍ତି ଯଦି ସେମାନେ ଫୁଲ ଫୁଟିବା ପୂର୍ବରୁ ସେମାନେ ଅମଳ କରିଦେବେ ତାହେଲେ ତନ୍ତୁର ମାନ ହ୍ରାସ ପାଇବ। ଆଉ ଯଦି ସେଇ ତନ୍ତୁ ନଳିତା ଫସଲକୁ ଯଦି ସାମାନ୍ୟ ବିଳମ୍ବ କରିଦିଅନ୍ତି ତାହେଲେ ମଧ୍ୟ ତନ୍ତୁ ମୋଟା ହୋଇଯିବ, ଉନ୍ନତ ମାନର ତନ୍ତୁ ବା ଗୁଣାତ୍ମକ ମାନର ତନ୍ତୁ ମିଳିପାରିବ ନାହିଁ। ତେଣୁ ଆମକୁ ଦେଖିବାକୁ ପଡ଼ିବ ସେ ନଳିତା ଫସଲରେ ଯେଉଁ ଚାଷ କରାଯାଇଛି ତାକୁ ଉପଯୁକ୍ତ ଅବସ୍ଥାକୁ ଆସିଛି ନାହିଁ। ସେଇ ଉପଯୁକ୍ତ ଅବସ୍ଥା ଜାଣିବାକୁ ହେଲେ ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ସେ ମଧୁର ନଳିତା ହେଉ କିମ୍ବା ପିତା ନଳିତା ହେଉ ସେ ଫୁଲ ଫୁଟିବା ପରବର୍ତ୍ତୀ ଅବସ୍ଥାରେ ଛୁଇଁ ଧରି ଆସୁଥିବ ସେହି ସମୟ ହେଉଛି ଉତ୍କୃଷ୍ଟ ସମୟ। ତେବେ ନଳିତାକୁ କିଭଳି ଭାବରେ ସେମାନେ କାଟିବେ? ତେବେ ଯଦି ନଳିତା ଆପଣଙ୍କର ଠିକ୍ ସମୟର ଆସିଯାଇଛି ତେବେ ତାହେଲେ ମାଟିର ପାଖାପାଖି ଧାରୁଆ ଦା କିମ୍ବା କଟୁରୀରେ ଆମର ସେ ନଳିତା ଗଛକୁ କାଟିବାକୁ ପଡ଼ିବ। ଯଦି କାଟି ସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଆମେ ପଚାଇବାକୁ ନେବା ଉଚିତ ନୁହଁ। କାରଣ ଯେଉଁ ନଳିତା ଫସଲ ଆପଣ ଦେଖୁଛନ୍ତି ତା'ର ତଳର 30-40 ସେଣ୍ଟିମିଟର ଯେଉଁ ରହିଛି କାଣ୍ଡ ସେଠାରେ ଯେଉଁ ତନ୍ତୁ ରହିଛି ସେ ତନ୍ତୁ ଟିକେ କଠିନ ବା ହାର୍ଡ଼, କିନ୍ତୁ ଉପର ଭାଗ ତନ୍ତୁ ସାମାନ୍ୟ କୋମଳ। ତେଣୁ ଅମଳ ପରବର୍ତ୍ତୀ ଅବସ୍ଥାରେ ଚାଷୀ ଭାଇମାନେ ତାକୁ ବିଡ଼ା ବିଡ଼ା ପ୍ରାୟ 18-20 ସେଣ୍ଟିମିଟରର ସେମାନେ ବିଡ଼ା କରିବା ଉଚିତ। ବିଡ଼ା କରିସାରିଲା ପରେ ସେଇ ଯେଉଁ ତଳ ଭାଗରୁ ଟାଣ ରହିଲା ତାକୁ 50-60 ସେଣ୍ଟିମିଟର ପାଣିରେ ଛୋଟ ଛୋଟ ବିଡ଼ା କରିକି ତଳ ଭାଗକୁ ପାଣିରେ 50-60 ସେଣ୍ଟିମିଟର ବୁଡ଼େଇକି ରଖିବା ଦରକାର। ବୁଡ଼େଇ ସାରିଲା ପରେ ସେଇଟା କୋମଳ ହୋଇଯାଇଥାଏ। ତେବେ ମୋର କହି ରଖିବା ଉଚିତ, ଗୋଟିଏ ସମସ୍ୟା ଦେଖାଯାଏ ଯେତେବେଳେ ନଳିତା ଫସଲଟି ମାଟିର ସମାନ ଭାଗରୁ କଟାଯାଇଥାଏ ସେ ଚାଷୀ ଭାଇମାନେ ସାଙ୍ଗେ ସାଙ୍ଗେ ତାକୁ ପଚାଇବାକୁ ନେଇଯାଇଥାନ୍ତି, କିନ୍ତୁ ସେତେବେଳେ ଯେଉଁ ପତ୍ର ଝଡ଼ିଯିବା ଦରକାର। ଯଦି ନଳିତା ଅମଳ ପରେ ତାକୁ ଆମେ ଜମିରେ 2-3 ଦିନ ରଖିଦେବା ତାହେଲେ ସବୁ ଯଦି ପତ୍ର ଝଡ଼ିଯିବ ତାହେଲେ ପରବର୍ତ୍ତୀ ଅବସ୍ଥାରେ ତନ୍ତୁରେ ଯେଉଁ କଳା ଦାଗ ଦେଖାଯାଏ ସେଇଟା ଦେଖାଯିବନି। ତା ଛଡ଼ା ଯେଉଁ ନଳିତା ଫସଲରୁ ଯେଉଁ ପତ୍ର ଝଡ଼ିବ ସେଥିରେ ପ୍ରଚୁର ପରିମାଣରେ ଯବକ୍ଷାରଜାନ ଫସ୍ଫର ପଟାସ ସାର ରହିଛି, ସେଇଟା ନିଜ ଜମିରେ ଯେଉଁ ଜମିରେ ସେଇଟା ଚାଷ କରାଯାଇଥିଲା ସେହି ଜମିରେ ଯଦି ପଡ଼ି ରହିବ ତାହେଲେ ସେ ଉର୍ବରତା ବୃଦ୍ଧି ପାଇବ, ପରବର୍ତ୍ତୀ ଫସଲରେ ତାହା ସବୁଜ ସାର ହିସାବରେ କାର୍ଯ୍ୟକାରୀ ହୋଇପାରିବ। ଏ ଚାଷ ପ୍ରତି ଧୀରେ ଧୀରେ ବିମୁଖ ହୋଇଗଲେଣି, କାରଣ ସେମାନେ ଯେଉଁଠି ନଳିତା ପଚାଉଛନ୍ତି ସେ ପାଣିରୁ ଦୁର୍ଗନ୍ଧ ଗ୍ୟାସ୍ ଉତ୍ପନ୍ନ ହେଉଛି, ତା ଛଡ଼ା ସେଇ ଗାଧୁଆ ଗଦି କିମ୍ବା ଗୋରୁ ଗାଈ ଗାଧୁଆ ପାଇଁ ସେମାନେ ସେ ଜଳାଶୟକୁ ବ୍ୟବହାର କରୁଥିବା ଯୋଗୁଁ ସେଠାରେ ନଳିତା ପଚାଇବା ପାଇଁ ଅନୁମତି ମିଳୁନାହିଁ। ତା ଛଡ଼ା ଯେଉଁ ରାସ୍ତାଘାଟ ରହିଛି ତା କଡ଼ରେ ଯେଉଁ ପାଣି ଜମି ରହୁଛି ତାହା ଧୀରେ ଧୀରେ ପୋତି ହୋଇଗଲାଣି, କିମ୍ବା ଯେଉଁ ପାଟନାଳୀ ଅଛି ସେଠି ମଧ୍ୟ ନଳିତା ପଚାଇବା ପାଇଁ ସୁବିଧା ହୋଇପାରୁନି। ବର୍ତ୍ତମାନ ବୈଜ୍ଞାନିକମାନେ ଗୋଟେ ଉନ୍ନତ ପ୍ରଣାଳୀରେ ନଳିତା ଉତ୍ପାଦନ ପରେ ପଚାଇବା ପାଇଁ ବା ରେଟିଂ କରିବା ପାଇଁ ବାହାର କରିଛନ୍ତି ଏକ ପ୍ରକାର ଜୀବାଣୁ। ତେଣୁ ଏହା ପାଇଁ ଅଧିକ ଜଳର ଆବଶ୍ୟକତା ନାହିଁ, ତ ଏହାକୁ କୁଣ୍ଡରେ ମଧ୍ୟ କରାଯାଇପାରିବ। ଯଦି କୌଣସି ସ୍ଥାୟୀ ଆମ ସିମେଣ୍ଟ କୁଣ୍ଡ କିମ୍ବା ଜମିରେ ଯେଉଁଠି ନଳିତା ଚାଷ କରାଯାଇଥିଲା ତା'ର ମଧ୍ୟଭାଗରେ ଯଦି ଆମେ କୌଣସି 2 ଫୁଟ ଚଉଡ଼ା 2 ଫୁଟ ଉଚ୍ଚତା ଏବଂ 10 ଫୁଟରେ 10 ଫୁଟ ଲମ୍ବ 10 ଫୁଟ ଲମ୍ବ 10 ଫୁଟ ଚଉଡ଼ା ଆମେ ଖାତ ଖୋଳିବା, ସେ ଖାତରେ ପଲିଥିନ୍ ଆମେ ପକାଇଦେବା, ତାହେଲେ ନଳିତା ଅମଳ କଲା ପରେ ପରେ ସାଙ୍ଗେ ସାଙ୍ଗେ ଯେଉଁ ଉନ୍ନତମାନର ଯେଉଁ ଯନ୍ତ୍ର ମିଳୁଛି
ନଳିତା ଯେଉଁ ତା'ର ତନ୍ତୁ ଛଡ଼ା ଯନ୍ତ୍ର ତାକୁ ବ୍ୟବହାର କରି ଆମେ ସାଙ୍ଗେ ସାଙ୍ଗେ ନଳିତା ଅମଳ କରିସାରିଲା ପରେ ଜମିରେ ତା'ର ତନ୍ତୁକୁ ସେଇ ଯନ୍ତ୍ର ସାହାଯ୍ୟରେ ବାହାର କରିଦେବା। ତେଣୁ ଆଉ ତନ୍ତୁକୁ ବହୁତ ଓଜନ ରହିବେନି, ତା'ର ବହୁତ ଓଜନ କମିଯିବ। କେବଳ ତନ୍ତୁକୁ ନେବା, ତା'ର କାଣ୍ଡକୁ ସେଇ ଜମିରେ ଛାଡ଼ିଦେବା, ସେଇ ତନ୍ତୁକୁ ନେଇ ବିଡ଼ା ବାନ୍ଧିବା। ବିଡ଼ା ବାନ୍ଧିକି ତାକୁ ସେଇ ଯେଉଁ ଖାତ ଖୋଳିଛେ ସେ ଖାତରେ ପକାଇ ଯେଉଁ ଉନ୍ନତମାନର ଜୀବାଣୁ କଲଚର ବା କନସର୍ଟିୟମ୍ ମିଳୁଛି ତାକୁ ମାନେ ହେକ୍ଟର ପ୍ରତି ପ୍ରାୟ 2-3 କିଲୋର ଆବଶ୍ୟକତା ରହିଛି। ଯଦି ଉନ୍ନତମାନର ବା ଠିକ୍ ସମୟରେ ଯେଉଁ ଯଦି ତନ୍ତୁ ବା ନଳିତା ଅମଳ କରାଯାଇଥାଏ, ମାତ୍ର 1-2 କିଲୋ ମଧ୍ୟରେ ମଧ୍ୟ ଯଦି ଜୀବାଣୁ କନସର୍ଟିୟମ୍ ବ୍ୟବହାର କରିବା, ତାହେଲେ ଅତି ଅଳ୍ପ ପାଣିରେ ସେ ଜୀବାଣୁ କଲଚରକୁ ବ୍ୟବହାର କରିକି ତନ୍ତୁକୁ ପଚା ଯାଇପାରିବ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଶୁଳ୍କ ଫୋନ୍ ସେବା ମାଧ୍ୟମରେ ଅନୁଗୁଳ ଜିଲ୍ଲାର ଜଗନ୍ନାଥପୁର ଗ୍ରାମର ଚାଷୀ ଚିତ୍ତରଞ୍ଜନ ବେହେରା, ସେ ବୈଜ୍ଞାନିକ ପଦ୍ଧତିରେ ଆଜଲା କିପରି ପ୍ରସ୍ତୁତ କରାଯାଏ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି। ପ୍ରଥମେ ଆପଣ ଗୋଟେ ଖାତ ଖୋଳି ରଖନ୍ତୁ, ଯେଉଁ ଖାତଟିକି ଆପଣ ଏପରି ଭାବରେ ଖୋଳିବେ ତା'ର ଚାରି ଧାର ସମାନ୍ତରାଳ ରହୁଥିବ ଏବଂ ତା'ର ତଳ ଅଂଶଟି ମଧ୍ୟ ସମାନ୍ତରାଳ ଭାବରେ ରହୁଥିବ। କୋଣ ଗୁଡ଼ିକ ଚାରି କୋଣ ଯେଉଁ ଚାରି କଣିଆ ହୋଇକି ରହିଥିବ ସେ ଚାରି କୋଣଟି ସମାନ ଲେବୁଲରେ ରହୁଥିବ ବା ସମାନ୍ତରାଳ ସ୍ତରରେ ରହୁଥିବ। ଦ୍ୱିତୀୟ ଜିନିଷ ହେଉଛି ଲମ୍ବ 5 ଫୁଟ, ଓସାର 3 ଫୁଟ ଏବଂ ଗହିରା 1 ଫୁଟର କରିବା ଆବଶ୍ୟକ। ଏକୁ ଏପରି ଜାଗାରେ କରିବେ ଯେଉଁ ଜାଗାରେ ସୂର୍ଯ୍ୟକିରଣ ସାମାନ୍ୟ ମାତ୍ରାରେ ପଡ଼ୁଥିବ ଏବଂ ଛାଇ ମଧ୍ୟ କିଛି ମାତ୍ରାରେ ପଡ଼ୁଥିବ। ତେଣୁକରି ଗଛ ମୂଳରେ ବା କଦଳୀ ଗଛର ବଣରେ ଆପଣ ମଧ୍ୟ ଆକୁ କରିପାରିବେ, ବା ଯେକୌଣସି ଜାଗାରେ ଖରା ଟିକେ ମାତ୍ରାରେ ପଡ଼ୁଥିବ ସେ ପ୍ରକାର ଜାଗାରେ କରିପାରିବେ। ଯଦି ଆପଣଙ୍କ ପାଖରେ ଏ ପ୍ରକାର ଜାଗାର ଅଭାବ ରହିଛି ତାହେଲେ ଆପଣ ସେଡ଼ନେଟ୍ ବା ମଶୁରୀର ମଧ୍ୟ ବ୍ୟବସ୍ଥା କରିପାରିବେ, ଯାହାକୁ ତା ଉପରେ ଟାଙ୍ଗିଦେଲେ ଆପଣ ନିଶ୍ଚିନ୍ତ ରୂପରେ ଖରା ଟିକେ କମ୍ ପଡ଼ିବ ଏବଂ ଛାଇ ମଧ୍ୟ ଟିକେ ସାମାନ୍ୟ ଭାବରେ ପଡ଼ିବ, ଯାହାଫଳରେ କି ଆପଣ ଆଜଲା ଚାଷ କରିବାକୁ ସମର୍ଥ ହୋଇପାରିବେ। ଏବଂ 5 ଫୁଟ 3 ଫୁଟ ଓସାର ଏବଂ 1 ଫୁଟ ଗହିରର ଯେଉଁ ଖାତ ଖୋଳିବେ ତା ଚାରିପାଖରେ ଯଦି ଗଛର ଚେରଗୁଡ଼ିକ ଥାଏ ତାହେଲେ ଆପଣ ଗୋଟେ କାମ କରିବେ, ଅଖା ବସ୍ତା ବା ପଲିଥିନ୍ ଜରି ପ୍ରଥମେ ଗୋଟିଏ ସ୍ତର ସେ ଉପରେ ଆଚ୍ଛାଦନ କରିଦେବେ ଏବଂ ତା ଉପରେ ଆପଣ ଗୋଟିଏ 120 ଗଜ ବିଶିଷ୍ଟ ଗୋଟେ ମୋଟା ପଲିଥିନ୍ ଚାଦର, ଯାହାକୁ ସିଲ୍ପୋଲିନ୍ ପଲିଥିନ୍ ଚାଦର ବୋଲି କୁହାଯାଏ, ବିଛେଇବାକୁ ପଡ଼ିବ। ବିଛେଇ ସାରିଲା ପରେ ଏପରି ଭାବରେ ବିଛେଇବେ ଯେମିତି କୋଣରେ ଭାଙ୍ଗ କିଛି ନ ରୁହେ ଏବଂ ତାକୁ ଭଲ ଭାବରେ ଧରି ରଖିବା ପାଇଁକା ଚାରିପଟରେ ଇଟା କିମ୍ବା ମାଟିର ଆବରଣ ତାକୁ ଦେଇ ଭଲ ଭାବରେ ଦୃଢ଼ ଭାବରେ ଧରି ରଖିବା ଦରକାର। ଏହାପରେ ଆପଣଙ୍କୁ ଉର୍ବର ମାଟି 5-10 କେଜି ପର୍ଯ୍ୟନ୍ତ ଆଣିବାକୁ ପଡ଼ିବ ଏବଂ ତାକୁ ଛଣାରେ ଛାଣିଦେବେ। ଛଣାରେ ଛାଣିଦେଲା ପରେ ସେଇ ମାଟିଗୁଡ଼ିକ, ଯେଉଁ ଗୁଣ୍ଡ ମାଟିଗୁଡ଼ିକ, ଉର୍ବର ମାଟିଗୁଡ଼ିକ ଛାଣି ହୋଇକି ଥିବ ତାକୁ ମୁଠା କରିକି ଆପଣ ଭଲ ଭାବରେ ସମାନ୍ତରାଳ କରିକି ସେ ପଲିଥିନ୍ ଉପରେ ବିଛେଇଦେବେ ଏବଂ ଏହାକୁ ବିଛେଇ ସାରିଲା ପରେ ଆପଣଙ୍କୁ ଗୋବର 5-10 କେଜି ପର୍ଯ୍ୟନ୍ତ ଆଣିବାକୁ ପଡ଼ିବ ଏବଂ ତା ସହିତ ସିଙ୍ଗିଲ୍ ସୁପର ଫସ୍ଫେଟ୍ ଆପଣଙ୍କୁ 30 ଗ୍ରାମ ଯୋଗାଡ଼ କରିବାକୁ ପଡ଼ିବ। ସିଙ୍ଗିଲ୍ ସୁପର ଫସ୍ଫେଟ୍ 30 ଗ୍ରାମ ଏବଂ ଗୋବରର 10 ଲିଟର ପାଣି ନେଇ ଗୋଟେ ଘୋଳ ବନେଇବାକୁ ପଡ଼େ ଏବଂ ଏହି ଘୋଳକୁ ଏହା ଉପରେ ଗୋଟେ ଆସ୍ତରଣ ପକାଇବାକୁ ପଡ଼େ ଏବଂ ଏହି ଘୋଳକୁ ଆପଣ ଆସ୍ତରଣ ପକାଇ ସାରିଲା ପରେ ପାଣି ଧୀରେ ଧୀରେ ସାଧା ପାଣି ଢାଳିବାକୁ ପଡ଼ିବ। ସାଧା ପାଣି ଯେତେବେଳେ ଆପଣ ଢାଳିବେ କୋଣରୁ ଢାଳିବେ, ଗଦଗଦ କରି ତା ଉପରେ ଢାଳିବେ ନାହିଁ, ଯାହାଫଳରେ କି ଭଲ ଭାବରେ ପାଣି ଫୁଲ୍ ହେବ ଏବଂ ଗହିର ଯେପରି 10 ସେଣ୍ଟିମିଟର ପର୍ଯ୍ୟନ୍ତ ରହିଥିବ ଏବଂ ଧାରରୁ ଯେମିତି 3 ସେଣ୍ଟିମିଟର ପର୍ଯ୍ୟନ୍ତ ସେ ଛାଡ଼ିକି ରହୁଥିବ। ଏହାପରେ ଆପଣ ସତେଜ ଆଜଲା ଆପଣ ଆଣିପାରିବେ। ସତେଜ ଆଜଲା 500 ଗ୍ରାମରୁ 1 କେଜି ପର୍ଯ୍ୟନ୍ତ ଆଣି ଭଲ ଭାବରେ ଶାଗ ପଖାଳିଲା ଭଳି ତାକୁ ପଖାଳି ଦେଇ ଧୋଇଦେବେ। ଏମିତି ଭାବରେ ଧୋଇବେ ନାହିଁ ଯେପରି ତା ଚେର ଏବଂ ପତ୍ର ଛିଣ୍ଡି ନଯାଏ, ତେଣୁକରି ଏମିତି ଧୋଇବେ ଯେମିତି ଭଲ ଭାବରେ ଧୋଇ ହୋଇଯିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆକୁ ବିଚ୍ଛୁରଣ କରିକି ଏହି ପାଣି ଉପରେ ପକାଇଦେବେ ଏବଂ ପକାଇ ସାରିଲା ପରେ ପାଣିରେ ଟିକେ ଚହଲ ସୃଷ୍ଟି କରିବେ ଯେପରିକି ଗୋବର ଅଂଶଗୁଡ଼ିକ ଟିକେ ଭଲ ଭାବରେ ମିଶିଯିବ, ଆଜଲାଗୁଡ଼ିକ ଟିକେ ଭଲ ଭାବରେ ଖେଳେଇ ହୋଇଯିବ ଏବଂ ଏହାର ଠିକ 7-10 ଦିନ ପରେ ଆପଣ 500 ଗ୍ରାମରୁ 600 ଗ୍ରାମ ପର୍ଯ୍ୟନ୍ତ ଆଜଲା ଆପଣ ଉତ୍ପାଦନକ୍ଷମ କରିପାରିବେ। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4:00-5:00 ଆଉ ନମ୍ବରଟି ହେଲା 1800-419-2155। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।